नमस्कार मु विजयलक्ष्मी आपण प्रिय आईना कार्यक्रम को स्वागत जनाऊ आज मुख्यांश पंचुगर प्रथम दिवस श्रीमंदिर महाप्रभु लक्ष्मीनारायण बेशरे भक्त को दर्शन देले नवकलिवर दारु चयन और ब्रह्म विभ्राटर संपर्क में वरिष्ठ दैतापति प्रशासन को दोष देले पुणी भाइराल है श्रीमंदिर भितर बेढ़ार फटो एवं एथिसह अन्यान्य खबर सोमवार ठारु श्रीक्षेत्र समेत समग्र राज्य में पंचुक व्रत आरंभ होईछि। महाकार्तिक मासर शेष पांच दिन को पंचुक बोली अभिहित करा जाइछि। कार्तिक मास शुक्लपक्ष एकादशी तिथि कार्तिक पूर्णिमा पर्यंत पांच दिन को श्रद्धालु माने पंचुक व्रत भावे पालन करिथांति। एहि पांच दिवस श्रीमंदिर श्रीजीव माने भक्त मानंकु विभिन्न बेशरे दर्शन देइथांति। शुक्ल एकादशी तिथि लक्ष्मी नृसिंह, द्वादशी तिथि बांकचूड़, त्रयोदशी त्रिविक्रम बेशरे, चतुर्दशी लक्ष्मीनृसिंह बेशरे भक्त को श्रीजीव दर्शन देउथबा बेले राजराजेश्वर बेशरे महाप्रभु कार्तिक पूर्णिमा दिन श्रद्धालु को दर्शन देइथांति। तेबे सोमवार ठारु पंचुक श्रीक्षेत्र आरंभ होइथिबारु सोमवार प्रत्युषरु श्रीक्षेत्र समेत श्रीमंदिर मध्यरे भक्त भिड़ परिलक्षित होइछि। श्रद्धालु को भिड़ को दृष्टि रे रखि श्रीमंदिर प्रशासन एवं पुलिस प्रशासन पक्षरु व्यापक सुरक्षा व्यवस्था करा जाइछि। 16 प्लाटून फोर्स मुतयन करा जाइछि। सेथिमध्यरु 13 प्लाटून पुलिस श्रीमंदिर मध्यरे मुतयन होइथि बेले दुई प्लाटून फोर्स ट्राफिक व्यवस्था एवं एक प्लाटून पुलिस फोर्स समुद्रकूल मुतयन रही। भक्त आगमन को आखि आगे रखी श्रीमंदिर ठारु दोलवेदी छक पर्यंत ब्यारिकेड निर्माण करा जाइछि। भक्त माने ब्यारिकेड माध्यम रे श्रीमंदिर सिंहद्वार बाटे श्रीमंदिर मध्य को प्रवेश करिवे एवं श्रीजीव को दर्शन करि अन्य तीनि द्वार पटे श्रीमंदिर बाहर को प्रस्थान करिवे। महाकार्तिक मास शुक्लपक्ष एकादशी तिथि श्रीक्षेत्र पंचुक व्रत आरंभ होईछि। एहि पंचुक व्रतर प्रथम दिवस श्रीमंदिर महाप्रभु भक्त मानंकु लक्ष्मीनारायण बेश तथा ठिया किया बेशरे दर्शन देइछन्ति। सोमवार दिन श्रीमंदिर श्रीजीव मानंकु विभिन्न नीति संपन्न परे महाप्रभु को एहि दुर्लभ बेश करा जाइथिला। पुष्पालक सेवक माने रत्न सिंहासन उपरकु उठि महाप्रभु को बेश करथिले। एहि बेश देखिबा निमन्ते सोमवार दिन श्रीमंदिर भक्त भिड़ परिलक्षित होइथिला। एहि बेशरे महाप्रभु जगन्नाथ सुवर्ण अलंकार भूषित हो सुवर्ण हस्तरे शंख एवं चक्र धारण करथिबा बेले बड़ ठाकुर बलभद्र हल मुसल धारण करथांती। सेहिपरि भगवती मां सुभद्रिका को सुवर्ण अलंकार लागी कराजिबा सह सुवर्णर हस्त एवं सुवर्णर श्रीपयररे विभूषित करा जाइथिला। स्वर्ण अलंकार भूषित हो महाप्रभु भक्त को दर्शन देइथिले। इतिहास रु जनापड़े जे श्रीक्षेत्र को रामानुज आगमन समय श्रीजीव मानंकु प्रथम करि एहि बेश करा जाइथिला। सेहिपरि द्वादश शताब्दी श्री निम्बकाचार्य एहि बेश आरंभ करथिले बोली केही केही मत प्रकाश करथांती। 2015 नवकलेवर समय दारु चयन अनियमितता एवं ब्रह्म परिवर्तन समय घटिथिबा विभिन्न विभ्राट संपर्क में श्रीमंदिर मुख्य प्रशासक को दैतापति निजगर संपादक प्रेमानंद दास महापात्र नोटिस देथिले। एही नोटिस पाइबा परे सोमवार दिन संध्या दैतापति निजगर संपादक प्रेमानंद दास महापात्र राधावल्लभ मठ से एक सांबादिक सम्मेलन आयोजित करथिले। एही सांबादिक सम्मेलन रे तांको उपरे लगा जाइथिबा विभिन्न आरोप संपर्क में गणमाध्यम को सूचना प्रदान करी कहिछन् খাম কথা কইপারিবিনি ও জানিনি ও এয়া যে কিছু ব্যাগ টর্চ ছতা বই এগুড়াক বিতরণ করা হচ্ছিলা কেউ ভক্ত দিয়েছিল মু বি কইপারিবিনি এগুড়া কুয়াড়ু আসছিলা কোণ হয়েছিলা বি জানি নবকলবল 2015 আউ কিছু না মু জানিনি যোটা ন জানিছি মু কাই মিছ কথা কইবি 20 লক্ষ টঙ্কা কি কাহা দেলা কম কলা আপন মানে যেমনি শুনছেন মু শুনছি কিন্তু সে জগন্নাথ দ্বাই সভাপতি সম্পাদক কি মোর বার ভাগারি মানে গোটে পয়সা ইয়া জমি না এমনি আপন মানে যেমনি শুনছ আমি শুন মু কইপারিবি না ইয়া কোন সে জগন্নাথ যা যে যা করিছ ইয়ে জগন্নাথ হলে স্বয়ং শুনতো আয়া এ জগন্নাথ হলে স্বয়ং চলন্তি প্রতিমা ইয়ে স্বয়ং বিশ্বর মালিক যে যা করছো তাকে নিশ্চয় সে শাস্তি দেবে ছাড়িবে। গোটে জেলারে তিনোটি দারু কেমিতি হেলা মু সম্পাদক থাই মধ্যে জানিপারিনি কি মোর যে বিশ্বাবশীয় মুখ্য পাঠ সে বি জানি কি সভাপতি যে সে জানি সে তিনি বারগ্রাহী কবি কারণ জনে বারগ্রাহী তা সম্পৃক্ত নুহতি তিনি বারগ্রাহী কবি মু জানিনি
ସେମାନଙ୍କୁ କ'ଣ ଭଲ ହେଲା ସୁନ୍ଦର ହେଲା ସେମାନେ ତାଙ୍କ ବାଡ଼ରେ କହିବେ। ତେଣୁକୁ ଆଜ୍ଞା ଜଣେ ଦୋଷୀ କଲେ ଯେମିତି ସମସ୍ତେ ସେବା ହେତୁ ଦୋଷୀ ହେଉଛି, ଯଦି କିଛି ମୁଷ୍ଟିମୟ ଲୋକ ଯଦି ଆମ ନିଜ ଘରେ କିଛି ଖରାପ କର୍ମ କରନ୍ତି, ଆମେ ସମସ୍ତେ ସଭାପତି ସଭାପତି ସମସ୍ତେ ଭାଗାରି ମାନେ ଆମେ ଲାଞ୍ଛିତ ହେଉଛୁ। ତିନୋଟି ଦାରୁ ଗୋଟିଏ ପାଖରେ ମିଳିବା କି ସ୍ୱପ୍ନ ଯାଇକି କାହାକୁ କହିବା ମୁଁ ଜାଣିନି। ଆପଣ ତଦନ୍ତ ଏଇଟା କରିପାରନ୍ତି, ମୋର କୌଣସି ସ୍ୱାଗତ ଯୋଗ୍ୟ ମୋର କିଛି କହିବା ନାହିଁ, କିନ୍ତୁ ଦାରୁ ମୋ ପିଲାବେଳଠୁ ମୁଁ ଚାରୋଟି ନବକଳବଳ ମୁଁ ଦେଖିସାରିଲିଣି। ସରସ ସୁନ୍ଦର ନବକଳବଳ ଇଏ ହେଇଥିଲା, ଆମମାନଙ୍କ ପାଇଁ ସବୁ ସୁବିଧା କରାହେଇଥିଲା, କିନ୍ତୁ ଏଭଳି ଦାରୁ ଚାଉଳ କେବେ ହେଇନଥିଲା। ମୁଁ ଆଜ୍ଞା ଯାଇନି ଜଗତସିଂହପୁର, ତା ମାଟି ଦେଖିନି କି ସେ ଦାରୁ ଗଛ ଦେଖିନି। ମୁଁ ସୁଦର୍ଶନ ଦାରୁରେ ଦେଉଳି ମଠ ପାଖରୁ ଆସିଛି, ଯେଉଁମାନଙ୍କୁ ସ୍ୱପ୍ନ ଆସ ହେଇଛି କାହାକୁ ମୁଁ ବି ଜାଣିନି। ଆପଣ ଯାଇ ଦେଖନ୍ତୁ କେଉଁ ବାର ଗ୍ରାହିଁକି ସ୍ୱପ୍ନ ଆସ ହେଇଛି, ସେ ତିନିଟା ଦାରୁ ସେଇଠି ମିଳିବ ବୋଲି ତିନି ବାର ଗ୍ରାହିଁକି ଯଦି ହେଇଥିବ ମୁଁ କହିପାରିବିନି ଆଜ୍ଞା। ସେଇ ଆଗରେ କ'ଣ ଅଛି ଆଜ୍ଞା କହିଲେ, ମୁଁ ଚାରି ଜଣଙ୍କୁ ଜୋର ଜବରଦସ୍ତି ଦର୍ଶନ କରିବାକୁ ଭିତରୁ ନେଲି। ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ଦେଉଛି ଯେ ମୋର ରେକର୍ଡ ବ୍ରାଇଟର୍ ଅଛି, ଆମେ ଯାଇପାରିବୁ, ଠିଆ ହେଇପାରିବୁ, ଦେଖିପାରିବୁ। ତାପରେ ମୁଁ ଆପଣମାନଙ୍କୁ କାହିଁକି କହିଲି ଡେରି ହେଲା ଚାରି ଘଣ୍ଟା ବୋଲି, ଏଇ ମୋର ଦୋଷ, ସତ କହିବା ମୋର ଦୋଷ। ବ୍ରହ୍ମ ସମସ୍ତେ ସେବା ଛୁଇଁଛନ୍ତି, ସମସ୍ତ ଦୈତପତି ମାନେ ଘଟ ପରିବର୍ତ୍ତନ ପରେ ସମସ୍ତେ ଛୁଇଁ ଦର୍ଶନ କରୁଛନ୍ତି, ଘଟ ପରିବର୍ତ୍ତନ ପରେ ନାହିଁ, ଘଟ ପରିବର୍ତ୍ତନ କୌଣସି ବିଭ୍ରାଟ ବିଳମ୍ବ ଭାବରେ ତମେ କହୁଛ ମୁଁ କରିବି, ମୁଁ କହୁଛି ମୁଁ ତମକୁ କରିଦେବିନି। ଯେତେ ତମେ ବୁଝିପାରୁନ ପିଲା ଲୋକ, ବ୍ରହ୍ମଟା ଯେତେବେଳେ ପରିବର୍ତ୍ତନ ହେଇଯାଏ ସେଇଟା ଆମର ଇଏରେ ତ କହିବା କଥା ନୁହଁ, ଖଣ୍ଡୁଆରେ ସେଇଟା ଆଚ୍ଛାଦିତ କରାଯାଇ ପିଣ୍ଡୁଳା ଭଳିଆ ହୋଇ ଜୟ ଜଗନ୍ନାଥ ତାକୁ ରଖାଯାଏ ସବୁ। ଆଜି ସକାଳେ ଆଉ ଆଜି ସମ୍ବାଦରେ ବାହାରିଛି ଯେ ଦାରୁ ବ୍ରହ୍ମ ପରିବର୍ତ୍ତନ ଫର୍ଦ୍ଦାଫାସ୍, ପ୍ରେମାନନ୍ଦ ଦାସ ମହାପାତ୍ର ଦୈତାପତି ନିଜ ସମ୍ପାଦକ ଖଳନାୟକ ଆଜ୍ଞା, ଏହାର ଇନକ୍ୱାରି ସରିନି, କିଏ ଦୋଷୀ ନ ଦୋଷୀ ଜଣାପଡ଼ୁନି, ସେ କିଭଳି ଲେଖିଦେଲେ କେହି ଜାଣି ମୁଁ ଜାଣିପାରୁନି ଆଜ୍ଞା। ମୁଁ କ'ଣ ଖଳନାୟକ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଖଳନାୟକ, ଆପଣମାନଙ୍କୁ ସତ କଥା କହିକିରି ଖଳନାୟକ, ତାହା ଖଳନାୟକ ଏଇ ଯେଉଁ ସିନେମାରେ ଯାତ୍ରାରେ ଅଛନ୍ତି ସିଏ କେଉଁ ପ୍ରକାର ଖଳନାୟକ ମୁଁ ବୁଝିପାରୁନି, ମୋର ତା ଭିତରେ ତଫାତ କିଛି ବୁଝିପାରୁନି। ଗଣମାଧ୍ୟମରେ କହିବୁନି, ଆପଣ ଆମକୁ ନୋଟିସ୍ ଦେଇ ଜଣାଉଛନ୍ତି ଆଉ ଗଣମାଧ୍ୟମଙ୍କ ସତ କଥା ନେଉଛନ୍ତି, ଫର୍ଦ୍ଦାବାସୀରେ କ'ଣ ଓଡ଼ିଶାବାସୀ ଜାଣିବା ଦରକାର, ଓଡ଼ିଶାବାସୀ ସେତେ କଥା ଆମକୁ ନୋଟିସ୍ ହେଇଛି ଆମେ ଦୋଷୀ ବୋଲି, ତାହେଲେ ସେମାନେ ଜାଣିବେ କ'ଣ? ଯଦି ଏଇଟା ଇନକ୍ୱାରି କରାଯାଏ ତଦନ୍ତ କରାଯାଏ ଯିଏ ହେଇଛି ମୁଁ କି ଯିଏ ହେଉଛି ଆପଣ କାଢ଼ିକି ତାଙ୍କୁ ସାରା ଓଡ଼ିଶାବାସୀଙ୍କ ପାଖରେ ନିନ୍ଦିତ କରିବେ ନାଇଁ। ଶୁଣନ୍ତୁ, ପୋଲାଦାର କଥା ଯେଉଁ କହୁଛନ୍ତି, ପୋଲାଦାର ଗୋଟେ ଅଲଗା ଇତିହାସ। ଗଛ ଯେତେବେଳେ ନିର୍ଣ୍ଣୟ କରାଯାଏ, ଗଛ କଟାଯାଏ, ପ୍ରତ୍ୟେକ ଗଛରେ କିଛି ନା କିଛି କେଉଁଠି ପଳଖା ଲାଗିଥାଏ, କେଉଁଠି ଖୋଲା ଖାଲ ଥାଏ, କିନ୍ତୁ ଆମର ଯେଉଁ ଦେବତା ପାଇଁ ଯେଉଁ ଦାରୁଟା ନିର୍ଣ୍ଣୟ କରାଗଲା ସେ ଦାରୁରେ ସେ ଦେବତାଙ୍କର ଉଚ୍ଚତା ଅଛି କି ନାହିଁ ଦେଖିବାକୁ ପଡ଼ିବ। ଆମର ତ ସେ ଉଚ୍ଚତା ଥିଲା ହେଲା, ପୋଲାରୁ ଆମକୁ କ'ଣ ମିଳିବ ନା? ମୁଁ ତ କହିଲି ଆପଣଙ୍କୁ କହିଛି ଯେ ମୁଁ ଚାରିଟା ନବକଳବଳ କରିସାରିଲିଣି, ମୁଁ ଗୋଟେ ଜାଗାରେ ତିନିଟା ଦାରୁ କେବେ ଦେଖିନି। ନାଇଁ, ଗାଡ଼ି ଡ୍ରାଇଭର ନେବେନି, ଯେଉଁମାନେ ଯାଇଛନ୍ତି ହଇତ ସ୍ୱପ୍ନ ଆସରେ ଯିଏ ଯାଇଥିବ ତାଙ୍କୁ ଟିକେ ପଚାରନ୍ତୁ, ବାଡ଼ଗ୍ରାହୀମାନଙ୍କୁ ମୁଁ ତ ଜାଣିନି ସ୍ୱପ୍ନ ଆସ ମତେ ହେଇନି। ମୋର ଆପଣଙ୍କୁ ଅନୁରୋଧ, ସାରା ଓଡ଼ିଶାବାସୀଙ୍କ ଅନୁରୋଧ ଏବଂ ମୋର ସବୁ ପ୍ରଶାସନିକ ସ୍ତରକୁ ଅନୁରୋଧ, ଏଇ ଜଗନ୍ନାଥଙ୍କର ଏଇ ଇତିହାସକୁ ବନ୍ଦ କରନ୍ତୁ, ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ କି ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ବାରମ୍ବାର ଭାଇରାଲ ହେବାରେ ଲାଗିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେବା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କିଛି ଇସ୍କନ ଭକ୍ତମାନଙ୍କ ଦ୍ୱାରା ଶ୍ରୀମନ୍ଦିର ସମେତ ଗୁଣ୍ଡିଚା ମନ୍ଦିର ଫଟୋ ଭାଇରାଲ ହେବାରେ ମାସେ ନ ପୂରୁଣୁ ପୁନର୍ବାର ଜଣେ ଇସ୍କନ ଭକ୍ତ ଶ୍ରୀମନ୍ଦିରର ଭିତର ବେଢାରେ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଗୁଜୁରାଟର ତେଜସ ନାମକ ଜଣେ ଇସ୍କନ ଭକ୍ତ ସମ୍ପର୍କୀୟଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ଏହି ସମୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ଭିତର ବେଢା ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଜଣାପଡିଛି। ତେଜସ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ବେଢାରେ ଥିବା ମନ୍ଦିରର ଫଟୋ ପୋଷ୍ଟ କରିଥିବା ଜଣାଯାଇଛି।
ତେବେ ଶ୍ରୀମନ୍ଦିର ଭିତରେ ଥିବା ମନ୍ଦିର ଗୁଡିକରେ ଫଟୋ ବାରମ୍ବାର ଭାଇରାଲ ହେଉଥିବାରୁ ଗତ 13 ତାରିଖ ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ଶ୍ରୀମନ୍ଦିର ଭିତରର ଫଟୋ ଯେପରି ଆଉ ଭାଇରାଲ ନ ହେବ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ମନ୍ଦିରର ଚାରିଦ୍ୱାରର ଚେକିଂକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେହିପରି ମନ୍ଦିରରେ ଲାଗିଥିବା ସିସିଟିଭି ମାଧ୍ୟମରେ ସମସ୍ତ ଭକ୍ତଙ୍କ ଉପରେ ନଜର ରଖାଯିବ ବୋଲି ମୁଖ୍ୟ ପ୍ରଶାସକ ମତ ବ୍ୟକ୍ତ କରିଥିଲେ। ମାତ୍ର ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଶ୍ରୀମନ୍ଦିରର ଭିତର ଚକଡ଼ାରେ ଥିବା ମନ୍ଦିରର ପୁଣି ଥର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ବାରମ୍ବାର ଭାଇରାଲ ହେବା ଦ୍ୱାରା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। କେୟାର ହସ୍ପିଟାଲର ଡକ୍ଟର ଦେବାଶିଷ ମିଶ୍ର ପେଟ ଯକୃତ ଲିଭର ସିରୋସିସ କଳାଝାଡା ଉଭୟ ଅନ୍ତବିଭାଗ ଓ ବହିର୍ବିଭାଗ ରୋଗର ଚିକିତ୍ସା କରିବା ନିମନ୍ତେ ଦୋଳମଣ୍ଡପ ସାହିସ୍ଥିତ E24 ହସ୍ପିଟାଲକୁ ଆସୁଛନ୍ତି ଏବଂ ସ୍ନାୟୁ ରୋଗ ଚିକିତ୍ସା ନିମନ୍ତେ ସମ ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୁମନା ଜେନା, ଡକ୍ଟର ଅମୟ କୁମାର ମହାପାତ୍ର, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆସୁଛନ୍ତି। ଉପରୋକ୍ତ ରୋଗରେ ପୀଡିତ ରୋଗୀମାନେ ଏହାର ସୁଯୋଗ ନେବାକୁ ଅନୁରୋଧ। E24 ହସ୍ପିଟାଲ ଦୋଳମଣ୍ଡପ ସାହି ପୁରୀ, ଯୋଗାଯୋଗ 9040020199, 7054411185। ଆଜିକାଲି ଚୁଡି ପେଲେ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପେସ, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ। ନ୍ୟୁ ସୁ ବଜାର ଆପଣଙ୍କ ନିମନ୍ତେ ନେଇ ଆସିଛି ନାମୀ ଦାମୀ କମ୍ପାନୀର ଜୋତା ଏବଂ ଚପଲ। ଏଠାରେ ଲାଟେଷ୍ଟ କମ୍ପାନୀର ଯଥା ଉଡଲ୍ୟାଣ୍ଡ, ପ୍ୟାରାଗନ, ଆକ୍ୱାଲାଇଟ ସମେତ ବିଭିନ୍ନ କମ୍ପାନୀର ଜୋତା ଏବଂ ଚପଲ ସମସ୍ତ ବର୍ଗର ପୁରୁଷ, ମହିଳା ଏବଂ ଛୋଟ ପିଲାଙ୍କ ନିମନ୍ତେ ସୁଲଭ ମୂଲ୍ୟରେ ଉପଲବ୍ଧ। ଠିକଣା ନ୍ୟୁ ସୁ ବଜାର, ବିଗ୍ ବଜାର ତୃତୀୟ ମହଲାର ଫୁଡ୍ କୋର୍ଟ ନିକଟରେ। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ। ସ୍ପେଶାଲ ଫାଇନାନ୍ସ ସୁବେନେତନ ସ୍କିମ ଫର ଦ ଫେଷ୍ଟିଭାଲ ପିରିୟଡ August 18 to November 30, HDFC ବ୍ୟାଙ୍କ, CFL, ନୋ ଇନକମ, ଜିରୋ ପ୍ରୋସେସିଂ ଫିସ୍, ଡାଉନ ପେମେଣ୍ଟ 3777 ରୁପିଜ। ଆଡ୍ରେସ ରାଜେନ୍ଦ୍ର ଇନକ୍ଲବ, ଚେଲୋର, କୁମ୍ଭାରପଡ଼ା, ପୁରୀ। ଫୋନ ନମ୍ବର 8917467777। ଇମେଲ ଆଡ୍ରେସ satyavadiamma@gmail.com। ହ୍ୟାଣ୍ଡଲୁମ୍ ପ୍ଲାଜା ନୂତନ ଏସି ମେଗା ଶୋରୁମ୍, ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, ଜିନ୍ସ, ଟି ସାର୍ଟ, ଟପ୍, ଲେଗିନ୍ସ, ସାଲୱାର ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର, ପୁରୀ। ଫୋନ ନମ୍ବର 9937160170, ଯଥା 9938747279 ଏବଂ 9776201111। ରାଜମନ୍ଦିର ମେଗା ଏସି ଶାଢ଼ୀ ଶୋରୁମ ବର୍ଷ ବର୍ଷ ଧରି ଆପଣମାନେ ରାଜମନ୍ଦିରରେ ପାଉଛନ୍ତି ଲାଟେଷ୍ଟ ଏବଂ ନ୍ୟୁ କଲେକ୍ସନର ଶାଢ଼ୀ। ରାଜମନ୍ଦିର ମେଗା ଏସି ଶାଢ଼ୀ ଶୋରୁମ, ଗ୍ରାଣ୍ଡ ସେଣ୍ଟର, ଗ୍ରାଉଣ୍ଡ ଫ୍ଲୋର। ଫୋନ ନମ୍ବର 226905। Swapos Boutique, high quality stitching and designing of ladies garments. Our blouse stitching starts ₹400 onwards. Rush today. Swapos Boutique, Swapu Care Building, BIP Road, Puri. Swapu Packaging, a new unit of non-oven bag manufacturing. First of its kind, all sorts of decor bags, U-cut bags and loop handle bags. Bag manufacturing and printing at same unit. Swapu Packaging, City Road, Puri. ନଣ୍ଡ ବୁଲି ସାରି ନ ଦେଖିଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ। କୋଉ ଆଜେ ବାଜେ ଦୋକାନ ଶାଢ଼ୀ ଏଥିରେ ଥିବ, ମୁଁ ପିନ୍ଧିବିନି। ମୋର କେବଳ ସୋନମ ଦୋକାନ ଶାଢ଼ୀ ଦରକାର। ସୋନମ ଏକ୍ସକ୍ଲୁସିଭ ଶାଢ଼ୀ ଶୋରୁମ, ଗ୍ରାଣ୍ଡ ସେଣ୍ଟର, ଫାଷ୍ଟ ଫ୍ଲୋର, ପୁରୀ।
ସହରର ସର୍ବପୁରାତନ ନିର୍ଭରଯୋଗ୍ୟ ଶ୍ୟାମାକାରୀ ଜୁଏଲାରୀ ଠାରେ ହଲମାର୍କ ସୁନା 10 ଗ୍ରାମ ଉପରେ ବଜାର ଦର ଠାରୁ 500 ଟଙ୍କା ଓ ଗଢା ମଜୁରୀ 25% ଛାଡ଼ ସହିତ ଗିଫ୍ଟର ସୁବିଧା ମଧ୍ୟ ରହିଅଛି। ଦୋକାନର ସର୍ତ୍ତାବଳୀ ସହିତ କିସ୍ତି ମାଧ୍ୟମରେ ମନପସନ୍ଦର ଗହଣା କିଣିବାର ସୁଯୋଗ ନିଅନ୍ତୁ। ଏହା କାଳୀ ପୂଜା ପର୍ଯ୍ୟନ୍ତ ଉପଲବ୍ଧ। ଶ୍ୟାମାକାରୀ ଜୁଏଲାରୀ, ବଣିଆପଟି, ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ନିମନ୍ତେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଛି। ଜନଗହଳି ମଧ୍ୟରେ ଉଠା ଦୋକାନୀ ମଧ୍ୟ ନିଜ ନିଜର ପସରା ବଡଦାଣ୍ଡରେ ମିଳାଇ ଦେଇଛନ୍ତି। ଏଥିନିମନ୍ତେ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିରରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଭକ୍ତମାନେ ଏହି ବାଟକୁ ବିଭିନ୍ନ ପ୍ରକାରର ଉଠା ଦୋକାନୀଙ୍କର ଜବରଦଖଲ କରାଯାଇଥିବାରୁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଏହି ସମସ୍ୟାର ସମାଧାନ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଥିଲେ ମଧ୍ୟ ଏହା କେବଳ ଆଲୋଚନାରେ ସୀମିତ ହୋଇ ରହିଗଲା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ଉଠା ଦୋକାନୀ, ଦୁଇଚକିଆ ଗାଡ଼ି ଓ ସାଇକେଲ ଜବରଦଖଲରେ ଥିବାରୁ ଭକ୍ତମାନଙ୍କ ସ୍ୱାଭାବିକ ଯା ଆସରେ ଜଟିଳ ସମସ୍ୟା ଉପୁଜୁଛି। ଏହା ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ବେଳେ ଭକ୍ତଙ୍କ ଦର୍ଶନରେ ପ୍ରତିବନ୍ଧକ ସୃଷ୍ଟି କରୁଛି, ଯାହାର ପରିଣାମ ଭୋଗୁଛନ୍ତି ଭକ୍ତ ଓ ସାଧାରଣ ଜନତା। ଏଥିପାଇଁ ଶ୍ରୀମନ୍ଦିର ଚାରିପାଖରେ ଅସମ୍ଭାଳ ଟ୍ରାଫିକ ସମସ୍ୟା ଉପୁଜୁଥିବା ସହ 10 ମିନିଟର ରାସ୍ତା ପାର ହେବାକୁ ଅଧଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି। ସେପଟେ ପରିକ୍ରମା ମାର୍ଗ ଓ ଏହାର ଆଖପାଖ ଜବରଦଖଲରେ ରହିଥିବାରୁ ସିଂହଦ୍ୱାର ବାଦ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାରରେ ଦେଇ ଯା ଆସ କରୁଥିବା ଭକ୍ତମାନେ ରାସ୍ତା ଉପରେ ସାଇକେଲ ଠାରୁ ଆରମ୍ଭ କରି ଦୁଇଚକିଆ ଯାନ ପାର୍କିଂ କରିଥିଲେ, ଯେଉଁଥିପାଇଁ ଶ୍ରୀମନ୍ଦିର ଚାରିପାଖରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର ପଞ୍ଚୁକ ସୋମବାର ଦିନଠୁ ଆରମ୍ଭ ହୋଇଛି ଲକ୍ଷାଧିକ ମାତ୍ରାରେ ଜନଗହଳି ଦେଖିବାକୁ ମିଳିଛି। ବଡଦାଣ୍ଡ ଜନଗହଳି ହେଉଥିବାରୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଆହୁରି ପ୍ରଶସ୍ତ ହେବ। 70 ଫୁଟ ଓସାରର ଶ୍ରୀମନ୍ଦିରର ଚାରିପାର୍ଶ୍ୱରୁ ଜବରଦଖଲ ହଟାଯିବ। ଏଥିପାଇଁ 15 ଫୁଟ କେବଳ ପରିକ୍ରମା ମାର୍ଗ ରହିବ। ପୌର ସଂସ୍ଥା ପକ୍ଷରୁ 2ଟି ଟିମ୍ କରାଯାଇ ଏହାର ତଦାରଖ କାର୍ଯ୍ୟ ଆରମ୍ଭ କରାଯାଉଛି ବୋଲି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ ପ୍ରକାଶ କରିଛନ୍ତି। ଆମର ଏଇ ଯେଉଁ ପଞ୍ଚୁକ ଅଛି, ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ 5 ଦିନ ଅଛି। ଆମେ ଲକ୍ଷାଧିକ ଭକ୍ତ ହେବାର ଯେଉଁ ଇଏ ଅଛି, ଆମେ ଦେଖୁଛେ ଭକ୍ତମାନେ ଆସୁଛନ୍ତି ତାଙ୍କର ସୁବିଧା ଦର୍ଶନ ପାଇଁକି। ଉଠା ଦୋକାନୀ ଯେଉଁ ବଡ଼ଦାଣ୍ଡରେ ଅଛନ୍ତି ଏବଂ ମନ୍ଦିର ଚାରିପାଖ ଯାକ ପରିକ୍ରମା ଜାଗାରେ ଅଛନ୍ତି, ଆମେ ଆଗରୁ ତାଙ୍କୁ କାଢ଼ିଥିଲୁ ଏବଂ ଗତକାଲିଠାରୁ ଆମେ ମନ୍ଦିର ପରିକ୍ରମାରେ ବର୍ତ୍ତମାନ ଉଠା ଦୋକାନୀ ନାହାନ୍ତି। ଆଉ ଆମେ ଯେଉଁ ବଡ଼ଦାଣ୍ଡରେ ଯେଉଁ ଅଛନ୍ତି ତାଙ୍କୁ ଆମେ ଗୋଟେ ଲାଇନ୍ ଯେଉଁ ଅଛି, 2ଟି ଲାଇନ୍ ଯେଉଁ ଅଛି ଦୁଇ ସାଇଡ଼୍ରେ, ତା'ର ଗୋଟେ ଲାଇନ୍ କରାଯାଇଛି, ଧଳାର ଚୂନ ରଙ୍ଗ ଦିଆଯାଇଛି। ସେ ଚୂନ ରଙ୍ଗ ଭିତରେ ଉଠା ଦୋକାନୀମାନଙ୍କୁ ତାଙ୍କର ବ୍ୟବସାୟ କରିବା ପାଇଁ ଆମେ କ'ଣ ଜାଗା ଦେଖାଇଛୁ। ତେଣୁ ତା ଦ୍ୱାରା କ'ଣ ହେବ, ମାନେ ରାସ୍ତାର ଦୁଇପଟେ ପ୍ରଶସ୍ତ ଜାଗା ରହିବ, ଆମର ଭକ୍ତମାନେ ସୁରୁଖୁରୁରେ ଯାଇ ଆସିପାରିବେ। ଏଥିପାଇଁ ଆମେ ଆକୁ ମେଣ୍ଟେନ୍ କରିବା ପାଇଁ 2ଟି ସ୍କ୍ୱାଡ଼୍ କରିଛୁ। ଆମର ଏନ୍ଫୋର୍ସମେଣ୍ଟ ଅଫିସର ଗୋଟିଏ ସ୍କ୍ୱାଡ଼୍ରେ ଅଛନ୍ତି, ଟିମ୍ ଲିଡ଼ର ଅଛନ୍ତି। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଏ ବି ଗୋଟେ ସ୍କ୍ୱାଡ଼୍ର ଅଛନ୍ତି, ସ୍କ୍ୱାଡ଼୍ ଲିଡ଼ର ଅଛନ୍ତି, ଟିମ୍ ଲିଡ଼ର ଅଛନ୍ତି। ସକାଳ 6ରୁ 12 ପର୍ଯ୍ୟନ୍ତ ଗୋଟେ ସ୍କ୍ୱାଡ଼୍ ସିଏ ତା'ର ଦେଖିବ ଏବଂ ପୁଣି 12ଟାଠାରୁ ରାତି 8ଟା ପର୍ଯ୍ୟନ୍ତ ଆଉ ଗୋଟେ ସ୍କ୍ୱାଡ଼୍ ଦେଖିବ। ଏମିତି ଏ ସ୍କ୍ୱାଡ଼୍ ମାନେ ଦେଖିବେ, ତା ସହିତ ଆମର ପୋଲିସ ପ୍ରଶାସନର କନଷ୍ଟେବଲ ଅଛନ୍ତି, ପୋଲିସର ବି ସ୍କ୍ୱାଡ଼୍ ଅଛନ୍ତି, ଆମ ସ୍କ୍ୱାଡ଼୍ ସହିତ ଆଟାଚ୍ କରାଯାଇଛି। ତେଣୁ ପୋଲିସ ରହୁଛନ୍ତି ଏବଂ ଆମର ମ୍ୟୁନିସିପାଲିଟିର ସ୍କ୍ୱାଡ଼୍ ରହୁଛୁ। ତେଣୁ ଆମେ ଆଶା କରୁଛୁ ଯେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ଅସୁବିଧା କିଛି ହେବନି। ନାଇଁ, ବ୍ୟବସାୟୀମାନେ ଯେଉଁ ବସିଛନ୍ତି, ଉଠା ଦୋକାନୀମାନେ ବସିଛନ୍ତି, ତାଙ୍କ ପାଇଁ ତ ସେମାନେ ଆମେ ଯେଉଁ ଷ୍ଟ୍ରିମ୍ଲାଇନ୍ କରା ପରେ ବହୁତ ମାନେ ସେଇ ଲିମିଟେଡ଼୍ ଜାଗା ଭିତରେ ଆମେ ଆଉ ଅଧିକା ଉଠା ଦୋକାନକୁ ଆମେ ବସିବା ପାଇଁ ସୁବିଧା ମାନେ ସୁଯୋଗ ଦେଉନାହୁଁ। କିନ୍ତୁ ଯେତିକି ଅଛନ୍ତି ସେମାନଙ୍କୁ କେମିତି ଷ୍ଟ୍ରିମ୍ଲାଇନ୍ କରିକି ସେତିକି ଜାଗା ଭିତରେ ବେଶୀ ଜାଗା ମେଲେଇକି ବସିକିରି ଇଏ କରିବା ନ କରିକି ସେ ଜାଗା ଭିତରେ ଯେଉଁ ଲାଇନ୍ କଟାଯାଇ ତା ଭିତରେ ରହିବେ ଏବଂ ଆଉ ନୂଆ ଲୋକମାନଙ୍କୁ ଅନୁମତି ଦିଆଯାଉନାହିଁ। ଏବେଠୁ ଯଦି ପ୍ରଶାସନ ଯଦି ୟା ପ୍ରତି ଦୃଷ୍ଟି ନ ଦିଏ ଆଗକୁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି ବିଭିନ୍ନ ବୃଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ଅଲ୍ ଇଣ୍ଡିଆ ଆହ୍ଲାବାଦ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ଆସୋସିଏସନ ପକ୍ଷରୁ 13ତମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ସ୍ୱସ୍ତିକ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ଟିପି ଶ୍ରୀବାସ୍ତବ, ସୁପ୍ରୀତ ସରକାର, ଏଆଇବିପିଏଆର୍ସିର ସହ ସମ୍ପାଦକ ଏସ୍କେ ସୁରୀ, ଆହ୍ଲାବାଦ ବ୍ୟାଙ୍କର ଜେନେରାଲ ମ୍ୟାନେଜର ବିଶ୍ୱରଞ୍ଜନ ରାୟ, ଏଆଇଏ ବିଓଏ ର ସଭାପତି ପି ଆନନ୍ଦ ରାଓ, ଏଆଇଏ ବିଓଏ ର ସହ ସମ୍ପାଦକ କେପି ରାୟ, ଏଆଇଏ ବିପିଏଆର୍ଏ ଚେୟାରମ୍ୟାନ ବିଶ୍ୱବନ୍ଧୁ ଭଟ୍ଟାଚାର୍ଯ୍ୟ ଓ ସୁଧୀର ବର୍ମା ପ୍ରମୁଖ ଏହି ସମ୍ମିଳନୀରେ ମଞ୍ଚାସୀନ ଥିଲେ। ବିଗତ 2016 ବର୍ଷରେ କେନ୍ଦ୍ର ସରକାର ବିମୁଦ୍ରାକରଣ କରିଥିଲେ, ଯାହାଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିମୁଦ୍ରାକରଣ ଯୋଗୁଁ ଅର୍ଥନୀତି କ୍ଷେତ୍ରରେ ଅନ୍ୟ ଦେଶ ତୁଳନାରେ ଭାରତ ଅର୍ଥନୀତି କ୍ଷେତ୍ରରେ ବହୁ ପଛରେ ରହିଛି। ଭାରତର ବହୁ ଶିଳ୍ପପତି ବିଭିନ୍ନ ବ୍ୟାଙ୍କଠାରୁ ଋଣ ନେଇ ବିଦେଶକୁ ପଳାଇଛନ୍ତି, ଯାହାଫଳରେ ଭାରତର ଅର୍ଥନୀତି ବହୁ ଦୁର୍ବଳ ହୋଇପଡ଼ିଛି ବୋଲି ଏହି ବୈଠକରେ ମତ ପ୍ରକାଶ ପାଇଥିଲା। ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ ଗୋସେବା ସଂସ୍ଥାନରେ ଗୋସ୍ୱାମୀ ବାଘ ଆଖଡା ମଠ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଶ୍ରମରେ ସମସ୍ତ ଗୋରୁମାନଙ୍କୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ପରିପରି ଗୋମାତାର ଚିକିତ୍ସା ନିମନ୍ତେ ଗୋ ଆମ୍ବୁଲାନ୍ସ ଗାଡ଼ିର ଶୁଭାରମ୍ଭ କରାଯାଇଥିଲା। ତେବେ ଗତବର୍ଷ ଜାଗା ପରିସରରେ ଉକ୍ତ ଦିବସ ଦିନ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଗୋସେବା ସଂସ୍ଥାନର ଶୁଭାରମ୍ଭ କରିଥିଲେ। ଏକ ବର୍ଷ ମଧ୍ୟରେ 109 ଗୋମାତାଙ୍କ ଚିକିତ୍ସା କରାଯାଇଥିବା ବେଳେ 26 ଗୋରୁଙ୍କ ମୃତ୍ୟୁ ହୋଇଥିଲା। ତେବେ ଗୋରୁମାନଙ୍କ ଚିକିତ୍ସା ସଂସ୍ଥାର କେତେକ ବିଦ୍ୱାନ ବ୍ୟକ୍ତିମାନଙ୍କ ଦ୍ୱାରା ଚାଲୁ ରହିଛି। କରତିସାହି ସ୍ଥିତ ନେବଳଦାସ ମଠ ସାରସ୍ୱତ ବିଦ୍ୟାମନ୍ଦିର ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାମକୃଷ୍ଣ ମହାପାତ୍ର, ଶିକ୍ଷାବିତ୍ ପ୍ରଦୀପ କୁମାର ପ୍ରଧାନ, ଗବେଷକ ନାରାୟଣ ନନ୍ଦ, ଆକାଶବାଣୀ ପୁରୀର ସୁଶ୍ରୀ ଜୟଶ୍ରୀ ମୁଦ୍ରା, ବିଦ୍ୟାଳୟର ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି ଏବଂ ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ପଣ୍ଡିତ ନେହେରୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କାଳନ୍ଦୀ ଚରଣ ପଲ୍ଲୀ ପରିଚାଳନା କରିଥିବା ବେଳେ ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ର, ଚିତ୍ରାଞ୍ଜଳି ମହାନ୍ତି, କଳ୍ପନା ଦାସ, ବିଜୟଲକ୍ଷ୍ମୀ ସିଂ ସାମନ୍ତ, ବନ୍ଦନା ଦାସ, କବିତା ପୃଷ୍ଟି, ମୀନା କୁମାରୀ ମହାପାତ୍ର, ରୋଜାଲିନ ପଟ୍ଟନେକ, ଗୌରୀ ସାସମଲ, ରୁନୁବାଳା ମହାପାତ୍ର, ରିନିବାଳା ପ୍ରଧାନ, ସୁଭଦ୍ରା ରାଣୀ ବାରିକ, ମଲ୍ଲବିକା ପାଇକରାୟ, ସ୍ମୃତିରେଖା ଜେନା, ସ୍ମୃତିରେଖା ସାହୁ, କବୀନ୍ଦ୍ର ସାମଲ, ଭଗବାନୀ ରାଉତ, ସର୍ନମ ଚାଟାର୍ଜୀ, ସସ୍ମିତା ଦଳେଇ, ମଙ୍ଗନ କବିରାଜ, କମଳିନୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। କୌତୁକ ବେଶ ପ୍ରତିଯୋଗିତାରେ ବିଦ୍ୟାଳୟର ବିଭିନ୍ନ ବର୍ଗରେ ମୋଟ 80 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ବାର୍ଷିକ ଉତ୍ସବରେ ପୁରସ୍କାର ପ୍ରଦାନ କରାଯିବ। ନବକଳେବର ରୋଡ୍ ସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିରର ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ଗୁରୁବାରଠାରୁ ନବଦିନାତ୍ମକ ରାମଚରିତ ମାନସ ପାରାୟଣ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ ଏବଂ ରାମଚରିତ ମାନସ ପାରାୟଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଏହି ନାମଯଜ୍ଞ ଚଳିତ ମାସ 23 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମକୁ ମନ୍ଦିରର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଆଖଣ୍ଡମଣି ବାବାଙ୍କର ମୁଖ୍ୟ ପୂଜକ ଅଜୟ କୁମାର ଦୀକ୍ଷିତ। ଆମର ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶେଷ ସମୟରେ ଆମର ବର୍ତ୍ତମାନ ରାମଚରିତ ମାନସ ଯଜ୍ଞ ଅନୁଷ୍ଠିତ କରାଯାଏ ଏବଂ ଆଜଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞ ସମସ୍ତ ବିଶ୍ୱର ଏବଂ ପ୍ରତ୍ୟେକ ଭକ୍ତମାନଙ୍କର ମଙ୍ଗଳ ପାଇଁ ଆମେ ଏହା କରିଆସୁଅଛୁ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରୁଥିବା ବେଳେ ବ୍ୟାଗରୁ ଟଙ୍କା ଚୋରି କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ବ୍ୟକ୍ତିକୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ ଫୁଲବାଣୀର ମୀନାପାଢି ପୁରୀ ବୁଲିବାକୁ ଆସି ରବିବାର ଦିନ ନରେନ୍ଦ୍ର ପୁଷ୍କରିଣୀରେ ପାହାଚରେ ନିଜ ବ୍ୟାଗ ରଖି ନରେନ୍ଦ୍ରରେ ସ୍ନାନ କରୁଥିବା ବେଳେ କେହି ଦୁର୍ବୃତ୍ତ ମୀନାଙ୍କ ବ୍ୟାଗରୁ 7,000 ଟଙ୍କା ଚୋରି କରି ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ମୀନା କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 255ରେ ଏକ ମାମଲା ରୁଜୁ କରି ତଦନ୍ତ କରି ହରିଜନ ବସ୍ତି ଜଗନକୁ ଗିରଫ କରି ଆଇପିସି ଦଫା 379ରେ ସୋମବାର ଦିନ କୋର୍ଟ ଚାଲାଣ କରିଛନ୍ତି।
ଘରର ବାହାରେ ପଡିଥିବା ଅଳିଆ ସଫା କରୁଥିବା ବେଳେ ବାଣ ଫୁଟି ଜଣେ ମହିଳା ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଛଇତଳା ଜାଉଁଳି ପୋଖରୀ ନିବାସୀ ଝୁଣାମଣି ମଲ୍ଲିକ ସୋମବାର ସକାଳେ ନିଜ ଘର ପାଖ ଅଳିଆ ସଫା କରି ଗୋଟିଏ ସ୍ଥାନରେ ଜମା କରି ନିଆଁ ଲଗାଉଥିବା ବେଳେ ସେହି ଅଳିଆରେ ଥିବା ଏକ ଅଫୁଟା ବାଣ ଫୁଟି ଯାଇଥିଲା, ଫଳରେ ଝୁଣାଙ୍କ ମୁହଁ ଛାତି ପୋଡିଯାଇ ଫୋଟକା ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେ ଚିକିତ୍ସାଧୀନ ଥିବା ଜଣାପଡିଛି। ସମୁଦ୍ର ଲହଡ଼ି ମାଡ଼ରେ ଦୁଇ ଜଣ ପର୍ଯ୍ୟଟକ ଆହତ। ମିଳିଥିବା ସୂଚନା ଅନୁଯାୟୀ ଝାଡ଼ଖଣ୍ଡ ନିବାସୀ ତପନ ମନୁଆ ନିଜ ପରିବାର ଲୋକଙ୍କ ସହ ପୁରୀ ବୁଲିବାକୁ ଆସି ସୋମବାର ଦିନ ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ବଡ଼ ଲହଡ଼ି ମାଡ଼ରେ ତପନଙ୍କ ମୁଣ୍ଡ ନାକ ଛାତିରେ ଗୁରୁତର ଆଘାତ ଲାଗିଥିଲା। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେହିପରି କୋଲକାତାର ଦୀପକ ସିଂ ସୋନାଲି ହୋଟେଲ ସମ୍ମୁଖର ସମୁଦ୍ରରେ ସ୍ନାନ କରୁଥିବା ବେଳେ ଲହଡ଼ି ମାଡ଼ରେ ଦୀପକଙ୍କ ହାତ ଭାଙ୍ଗି ଯାଇଥିଲା। ଉପସ୍ଥିତ ଥିବା ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ସେମାନେ ଚିକିତ୍ସାଧୀନ ଅଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ଜଣେ ନାବାଳକ ଗୁରୁତର ଆହତ। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ନିବାସୀ 6 ବର୍ଷୀୟ ରୋହିତ ରୋଶନ ବସ୍ତିଆ ନିଜ ପରିବାର ଲୋକଙ୍କ ସହ ସୋମବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଠେଲା ପେଲାରେ ତଳେ ପଡିଯାଇଥିଲେ, ଫଳରେ ରୋହିତଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପାଣିପାଇପ କାମ କରୁଥିବା ବେଳେ ସନ୍ଦେହଜନକ ଭାବରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଲୋକନାଥ ରୋଡ ନୂଆସାହିର ରାଜେନ୍ଦ୍ର ଦଳେଇ ସୋମବାର ଦିନ ନାରୀସେବା ସଦନଠାରେ ପାଣିପାଇପ କାମ କରୁଥିବା ବେଳେ ହଠାତ୍ ସେ ଅଚେତ ହୋଇଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଟାଉନ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ନଥିଲେ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।